ନମସ୍କାର, ମୁଁ ସ୍ମରଣିକା। ଆପଣ ସଭିଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଏବେ ତ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ବିନା ପିଆଜ ରସୁଣରେ ତିଆରି ଦହି ମଞ୍ଜା କରିକି ଆଣିଛି। ଆଶା କରୁଛି ଆପଣ ସଭିଙ୍କୁ ଦହି ମଞ୍ଜା ଭଲ ଲାଗିବ। ଯଦି ଆପଣମାନେ ନୂଆ ଦେଖୁଥାନ୍ତି ତାହେଲେ ଦୟାକରି ଲାଲ କଲର୍ ଦେଖାଯାଉଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେଇ ବେଲ୍ ଆଇକନ୍ରେ କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ତିନୋଟି ଅପସନ୍ ଦେଖାଯିବ। ସେଥିର ପ୍ରଥମ ଅପସନ୍ ଯେଉଁଥିରେ କି ଅଲ୍ ଲେଖାଯାଇଥିବ ସେଥିରେ ଆପଣମାନେ କ୍ଲିକ୍ କରିଦେବେ। ଦହି ମଞ୍ଜା ପାଇଁ ଗୋଟିଏ ମିଡିୟମ ସାଇଜ୍ର ମଞ୍ଜାକୁ ଛୋଟ ଛୋଟ ପିସ୍ କରି ମୁଁ ପ୍ରଥମେ କାଟିଦେଇଛି। ଅଦା ଛେଚା ଗୋଟିଏ ସ୍ପୁନ୍ ନେଇଛି, ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା ଗୋଟିଏ ଏବଂ ଦୁଇଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ମଝିରେ ଏମିତି କାଟିଦେଇଛି, କିଛି ଭୃସଙ୍ଗ ପତ୍ର ନେଇଛି ଏବଂ ଦହି ଗୋଟିଏ ଗିନା ନେଇଛି। ଆପଣ ଫ୍ରେଶ୍ ଦହି ନେବେ ଏବଂ ହେଙ୍ଗୁ ମଧ୍ୟ ନେଇଛି। ଏହା ଛଡ଼ା ଲୁଣ, ଘିଅ କିମ୍ବା ତେଲର ଆବଶ୍ୟକତା ପଡ଼ିବ। ଦହି ମଞ୍ଜାଟି ଖୁବ୍ ଶୀଘ୍ର ତିଆରି ହେଇଯାଇଥାଏ, ବହୁତ ସମୟ ଜମାରୁ ଲାଗିନଥାଏ ଏବଂ ବହୁତ ଇଜିରେ ମଧ୍ୟ ତିଆରି ହେଇଯାଇଥାଏ ଘରେ। ପ୍ରଥମେ ଆମେ ଦହି ମଞ୍ଜା ତିଆରି କରିବା ପାଇଁ ମଞ୍ଜାକୁ ସିଝେଇବା, ସେଥିପାଇଁ ମୁଁ ମଞ୍ଜାକୁ ପାଣିକୁ ଏବଂ ଲୁଣ କିଛି ଦେଇ ସିଝେଇ ଦେଉଛି। ଆପଣ ଚାହିଁଲେ ହଳଦୀ ପକାଇ ପାରନ୍ତି, କିନ୍ତୁ ପ୍ରାୟତଃ ଦହି ମଞ୍ଜାରେ ହଳଦୀ ପଡ଼େ ନାହିଁ। ଯଦି ଆପଣ କଲର୍ ଚାହୁଁଛନ୍ତି ତାହେଲେ ହଳଦୀ ମଧ୍ୟ 1/4 ଟିସ୍ପୁନ୍ ପକାଇଦେବେ। ଦେଖନ୍ତୁ ମୁଁ ଲୁଣ, ପାଣି ଏବଂ ମଞ୍ଜା ପକାଇ ଭଲ ଭାବରେ ତାକୁ ପ୍ରଥମେ ସିଝେଇ ଦେଉଛି। ହାଇ ଫ୍ଲେମ୍ରେ ହିଁ ସିଝେଇବେ। ମଞ୍ଜାଟି ସିଝିଲା କି ନାହିଁ ଭାବେ ମୁଁ ଗୋଟିଏ ମଞ୍ଜାକୁ ହାତରେ ଚିପି କରି ଦେଖିଲି, ଆମର ମଞ୍ଜାଟି ସିଝି ଯାଇଛି। ବର୍ତ୍ତମାନ ତାକୁ ମୁଁ ଗ୍ୟାସ୍ର ଫ୍ଲେମ୍ରୁ ବାହାର କରିଦେଲି ଏବଂ ଆଉ ଗୋଟିଏ ପ୍ୟାନ୍ ବସାଇଛି ଯେଉଁଥିରେ କି ମୁଁ ମଞ୍ଜା ପାଇଁ ବଘାରିବି। ଯଦି ଆପଣ ପୂଜା ପର୍ବରେ ତେଲ ଖାଉନାହାନ୍ତି ତାହେଲେ ଆପଣ ତେଲ ବଦଳରେ ଘିଅ ପକାଇଦେବେ। ମୁଁ ଏଠାରେ ତେଲ 2 ସ୍ପୁନ୍ ନେଇଯାଇଛି, ତେଲ ବଦଳରେ ଆପଣ 2 ସ୍ପୁନ୍ ଘିଅ ନେଇଯିବେ। ତେଲକୁ ପ୍ରଥମେ ମୁଁ ପକାଇ ଗରମ କରିଦେବି। ତେଲ ଗରମ ହେଇଗଲେ ପଞ୍ଚଫୁଟଣକୁ ପକାଇଦେବି। ପଞ୍ଚଫୁଟଣ ଯେତେବେଳେ ଫୁଟିଯିବ ଅଦା ଛେଚାକୁ ମଧ୍ୟ ପକାଇଦେବି ଏବଂ ଅଦା ଛେଚାକୁ ପ୍ରଥମେ ଟିକେ ଭଲ ଭାବରେ ଭାଜିଦେବି। ଅଳ୍ପ ଟିକେ ଯେତେବେଳେ ଭାଜି ହେଇଯିବ ସେତେବେଳେ କଞ୍ଚା ଲଙ୍କା ଏବଂ ଶୁଖା ଲଙ୍କାକୁ ପକାଇଦେବି ଏବଂ ଭଲ ଭାବରେ ଟିକେ ଭାଜିଦେବି। ଠିକ୍ ସେଇ ଭିତରେ ହିଁ ମୁଁ ଭୃସଙ୍ଗ ପତ୍ର ମଧ୍ୟ ପକାଇ ଦେଇଛି ଏବଂ ସବୁଗୁଡ଼ାକୁ ଭଲ ଭାବରେ ଟିକେ ମୁଁ ଭାଜି ଦେଉଛି। ତାପରେ ହେଙ୍ଗୁ ପକାଇଦେଲି, ହେଙ୍ଗୁକୁ ମଧ୍ୟ ମିଶାଇ ସବୁଗୁଡ଼ାକ ଏବେ ଭାଜି ଦେଉଛି। ବଘରା ସବୁ ଭାଜି ହେଇଗଲାଣି। ତାପରେ ସେଇ ପେନ୍ଟିକୁ ଗ୍ୟାସ୍ର ଫ୍ଲେମ୍ରୁ ବାହାର କରିଦେଇ ସେଇ ଗ୍ୟାସ୍ର ଫ୍ଲେମ୍ରେ ହିଁ ମଞ୍ଜା ସିଝାକୁ ମୁଁ ବସାଇଦେଲି ଏବଂ ବଘରା ଜିନିଷଗୁଡ଼ିକ ସେଥିରେ ପକାଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼ାଇଦେଲି, ଯାହାଫଳରେ କି ଫ୍ଲେଭର୍ଟି ମଞ୍ଜାକୁ ପଳାଇଯିବ। ତାପରେ ସବୁଗୁଡ଼ାକ ମିଶାଇଦେଲି ଏବଂ ଯେଉଁ ମୁଁ ଫ୍ରେଶ୍ ଦହି ଗୋଟିଏ ଗିନା ରଖିଥିଲି ତାହାକୁ ମଧ୍ୟ ସେଥିରେ ପକାଇ ଭଲ ଭାବରେ ସବୁଗୁଡ଼ାକ ମିଶାଇଦେବି। ଯଦି ଆପଣ ଧନିଆ କଟା ରଖିଛନ୍ତି ତାହେଲେ ଧନିଆ କଟା ମଧ୍ୟ ଏହି ସମୟରେ ଆପଣ ପକାଇଦେବେ, ଆହୁରି ଟେଷ୍ଟି ଦ୍ୱିଗୁଣିତ ହେଇଯିବ। ଯଦି ଆପଣ ହବିଷାନ୍ନ କରୁଥାନ୍ତି ତାହେଲେ ହବିଷାନ୍ନରେ ଯେଉଁ ଯେଉଁ ଜିନିଷ ଆପଣ ଖାଉନାହାନ୍ତି ସେହି ସେହି ଜିନିଷ ଏଥିରେ ଆପଣ ପକାଇବେ ନାହିଁ ଏବଂ ଯେଉଁ ଯେଉଁ ଜିନିଷ ଖାଉଛନ୍ତି ତାହା ହିଁ ପକାଇକରି ଦହି ମଞ୍ଜା କରିବେ। ଏବଂ ଯଦି ଆପଣ ପିଆଜ ରସୁଣ ଖାଉଥାନ୍ତି ତାହେଲେ ବଘରା ଟାଇମ୍ରେ ହିଁ ପିଆଜ ରସୁଣକୁ ମଧ୍ୟ ବଘାରି ଏଥିରେ ପକାଇଦେବେ, ବହୁତ ଟେଷ୍ଟି ଲାଗିବ। ଯଦି ଆଜିର ଏହି ରେସିପିଟି ଆପଣ ସଭିଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଯଦି ବିନା ସବସ୍କ୍ରାଇବ୍ କରି ଦେଖୁଥାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ।